ଆକ୍ସନ୍ ରୋମାନ୍ସ ଇମୋସନ୍ ଫିଲ୍ମରେ ଏସବୁ ଥିଲେ ଦର୍ଶକମାନେ ପ୍ରଥମରୁ ଶେଷ ଯାଏଁ ଫିଲ୍ମରେ ବାନ୍ଧି ହୋଇ ରୁହନ୍ତି। ତେବେ କିଛି ଫିଲ୍ମର ପୋଷ୍ଟରରୁ ହିଁ ଏହାର କାହାଣୀ ଏବଂ ଆକ୍ସନ୍କୁ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଥାଏ। ସେପରି କିଛି ଧମାକଦାର ଫିଲ୍ମ ଆଗାମୀ କିଛି ମାସରେ ରିଲିଜ୍ ହେବାକୁ ଯାଉଛି, ଯାହାକୁ ନେଇ ବେଶ୍ ଉତ୍ସାହିତ ଦର୍ଶକମାନେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବଲିଉଡ଼ର କିଛି ନୂଆ ଫିଲ୍ମ ଉପରେ, ଯାହାର ପୋଷ୍ଟର ରିଲିଜ୍ ହେବା ପରେ ହିଁ ସିନେପ୍ରେମୀମାନେ ଫିଲ୍ମ ଦେଖିବାକୁ ବେଶ୍ ଉତ୍ସାହିତ ଅଛନ୍ତି। ଜାଣନ୍ତୁ କେଉଁ ଫିଲ୍ମକୁ ନେଇ ଉତ୍ସାହିତ ଅଛନ୍ତି ସିନେପ୍ରେମୀ। ଗଦର ଟୁ, ଗଦର ଟୁ 2023ର ଏକ ବହୁ ପ୍ରତୀକ୍ଷିତ ଫିଲ୍ମ ଅଟେ, ଯାହା ଆଗାମୀ ଅଗଷ୍ଟ 11ରେ ରିଲିଜ୍ ହେବାକୁ ଯାଉଛି। ନିର୍ଦ୍ଦେଶକ ଅନିଲ ଶର୍ମାଙ୍କ ଦ୍ୱାରା ରଚିତ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି ସନ୍ନି ଦେଓଲ ଏବଂ ଅମିଶା ପଟେଲ। ଏହାର ଟିଜର ରିଲିଜ୍ ହୋଇସାରିଛି। ପୂର୍ବରୁ ଗଦର ଏକ ପ୍ରେମ କଥାର ଶେଷ ପାର୍ଟରୁ ହିଁ ଏ ଫିଲ୍ମ ଆରମ୍ଭ ହୋଇଛି। ଭାରତ ପାକିସ୍ତାନ ଯୁଦ୍ଧର ପୃଷ୍ଠଭୂମି ଉପରେ ଏ ଫିଲ୍ମ ନିର୍ମାଣ କରାଯାଇଛି। ଆନିମଲ, ଏ ଫିଲ୍ମର ମୁଖ୍ୟ ଭୂମିକାରେ ଅଛନ୍ତି ରଣବୀର କପୁର, ଅନିଲ କପୁର ଏବଂ ବବି ଦେୱଲ। ଏ ଫିଲ୍ମର ପ୍ରି ଟିଜର ପୋଷ୍ଟର ରିଲିଜ୍ ହୋଇଛି, ଯେଉଁଥିରେ ରଣବୀର ଏକ କୁରାଢ଼ି ଧରିଥିବା ନଜର ଆସିଛନ୍ତି। ଏଥିସହ ତାଙ୍କ ହାତ ଏବଂ ମୁଣ୍ଡରେ ରକ୍ତ ଲାଗିଛି। ଏହି ଫିଲ୍ମର ପୋଷ୍ଟର ଦେଖିବା ପରେ ଦର୍ଶକ ଏହି ଫିଲ୍ମର କାହାଣୀ ଉପରେ ଜାଣିବାକୁ ବେଶ୍ ଉତ୍ସାହିତ ଅଛନ୍ତି। ଡିସେମ୍ବର 1ରେ ଏ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ରକି ଓ ରାନୀ କି ପ୍ରେମ କାହାଣୀ, କରଣ ଜୋହରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି ରଣବୀର ସିଂ ଏବଂ ଆଲିଆ ଭଟ୍ଟ। କରଣ ଜୋହରଙ୍କ ଫିଲ୍ମ ସବୁବେଳେ ଦର୍ଶକଙ୍କୁ ଏଣ୍ଟରଟେନ୍ କରିଛି, ତେଣୁ ପ୍ରଥମ ଥର ପାଇଁ ରଣବୀର ସିଂ ଏବଂ ଆଲିଆଙ୍କ କେମିଷ୍ଟ୍ରି ଦେଖିବାକୁ ବେଶ୍ ଉତ୍ସାହିତ ଅଛନ୍ତି ଦର୍ଶକ। ଫିଲ୍ମଟି ଜୁଲାଇ 28ରେ ରିଲିଜ୍ ହେବାକୁ ଯାଉଛି। ଏହାର ମ୍ୟୁଜିକ୍ ଏବଂ କାହାଣୀ ଦର୍ଶକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି ଏହି ଟିମ୍ ପକ୍ଷରୁ ଶୁଣିବାକୁ ମିଳୁଛି। ଟାଇଗର 3 ଆସୁଛି, ସଲମାନଙ୍କ ଟାଇଗର 3। ଏହି ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ମନୀଷ ଶର୍ମା। ଏହି ଫିଲ୍ମରେ ସଲମାନଙ୍କ ସହ ମୁଖ୍ୟ ଭୂମିକାରେ ଅଛନ୍ତି ଇମ୍ରାନ ହାସ୍ମି, କ୍ୟାଟ୍ରିନା କୈଫ ଏବଂ ଶାହରୁଖ ଖାନ ଏଥିରେ କେମୋ ଭୂମିକାରେ ଅଭିନୟ କରିଛନ୍ତି। ଆସନ୍ତା ଦୀପାବଳିରେ ଏହି ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଯବାନ, ପଠାନର ଗ୍ରାଣ୍ଡ ସକ୍ସେସ୍ ପରେ ତାଙ୍କ ଫ୍ୟାନ୍ମାନେ ତାଙ୍କର ଆଗାମୀ ଫିଲ୍ମକୁ ଅପେକ୍ଷା କରିଥିଲେ, ତେବେ ତାଙ୍କ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି, ଯେଉଁଥିରେ ଶାହରୁଖ ଖାନଙ୍କ ଆଗାମୀ ଫିଲ୍ମ ଆସୁଛି ଯବାନ, ଯାହା ଆଗାମୀ ସେପ୍ଟେମ୍ବର 7ରେ ରିଲିଜ୍ ହେବାକୁ ଯାଉଛି। ଶାହରୁଖଙ୍କ ବ୍ୟତୀତ ନୟନତାରା, ବିଜୟ ସେତୁପତି ଏଥିରେ ଅଭିନୟ କରୁଛନ୍ତି। ସାଉଥ୍ ନିର୍ଦ୍ଦେଶକ ଅଟ୍ଲି ଏହାର ନିର୍ଦ୍ଦେଶନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।